ଆସିବା ବଡ଼ ଖବରକୁ, ଯାହା ଖବର ଆମ ପାଖରେ ଆସିକି ପହଞ୍ଚିକି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ସାନ କାରାପାଲି ଏବଂ ବଡ଼ କାରାପାଲି ଗ୍ରାମର ମତଦାତାମାନେ ଭୋଟ ବର୍ଜନ କରିଛନ୍ତି। କାରଣ ହେଲା ଯେ ଉକ୍ତ ଦୁଇଟି ଗ୍ରାମ ପାଇଁ ଦୀର୍ଘ 6-7 କିଲୋମିଟର ଦୂରକୁ ଯାଇ ମତଦାନ କରିବା ପାଇଁ ବ୍ୟବସ୍ଥା ହୋଇଛି, ଯାହାଦ୍ୱାରା ମତଦାନ ମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକାର ବ୍ୟବସ୍ଥା କରାଯାଇପାରି ନାହିଁ, ଆଉ ସେଥିପାଇଁ ଏହି ଦୁଇଟି ଗ୍ରାମର ଗ୍ରାମବାସୀମାନେ ନିଜର ମତଦାନ କରିବାରେ ଅସମର୍ଥ ହୋଇଛନ୍ତି। ଆଉ ସରକାରଙ୍କ ବ୍ୟବସ୍ଥା ଏହି ସ୍ଥାନରେ ଏକ ପ୍ରକାର ଫେଲ୍ ମାରିଥିବା ବି ସ୍ପଷ୍ଟ ହେଉଛି, ଯାହା ଖବର ଆମ ପାଖରେ ଆସି ପହଞ୍ଚିକି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅଧୀନସ୍ଥ ସାନକରାପାଲି ଏବଂ ବଡ଼କରାପାଲିର ଗ୍ରାମର ମତଦାତାମାନେ ଭୋଟ ବର୍ଜନ କରିଛନ୍ତି। କାରଣ ହେଲା ଯେ ଉକ୍ତ ଦୁଇଟି ଗ୍ରାମ ପାଇଁ ଦୀର୍ଘ 6-7 କିଲୋମିଟର ଦୂରକୁ ଯାଇ ମତଦାନ କରିବା ପାଇଁ ବ୍ୟବସ୍ଥା ହୋଇଛି, ଯାହାଦ୍ୱାରା ମତଦାତାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକାରର ବ୍ୟବସ୍ଥା କରାଯାଇପାରି ନାହିଁ, ଆଉ ସେଇଥିପାଇଁ ଏହି ଦୁଇଟି ଗ୍ରାମର ଗ୍ରାମବାସୀମାନେ ନିଜ ନିଜର ମତଦାନ କରିବାରେ ଅସମର୍ଥ ହୋଇଛନ୍ତି। ସରକାରଙ୍କର ବ୍ୟବସ୍ଥା ଏକ ପ୍ରକାର ଫେଲ୍ ମାରିଥିବା ଏଠି ସ୍ପଷ୍ଟ ବାରି ହେଉଛି।